ଦେଖିପାରୁଥିବେ ଆମ ନୂଆଙ୍କର ନୂଆଙ୍କର ଆପଣ ଦେଖିପାରୁଥିବେ ଆପଣଙ୍କ ନାଁ ଟିକେ ପ୍ରଥମେ କହିବେ ମୋ ନାଁ ବିଶ୍ୱରଞ୍ଜନ ଦାସ କେତେ ବର୍ଷ ହେଲାଣି ରାବଲ କହୁଛନ୍ତି ପ୍ରାୟ 10 ବର୍ଷ ହେଇ ଜଣେ କଲେଣି ରାବଣ ରୋଲ ଆପଣଙ୍କୁ କେମିତି ଲାଗେ ରୋଲ କରିବା ଦ୍ୱାରା ବହୁତ ଭଲ ଲାଗେ ସବୁ ରଘୁନାଥ ଦନ୍ତ ଆପଣଙ୍କର ଫେଭରେଟ ଗୀତ ନହେଲେ ତାହେଲେ ଗୋଟେ କୁହନ୍ତୁ हेलो तुही काई भास को मोह जानी बारे नहीं अपराध किंपाई भंडिता भास को आग महामाइया कहीं कि निर्दया झंसी चंड मुंड फियाई लुकांड झंसी चंड मुंड कांड तिले परा मुई से सबु मोह जानिबारे नाही अपराध कि पाई भंडिता भाषकु आग महामैया काही कि निरैया मकर तुझो मोर मन काही विचलित होउछ जाओ मो से दर्पण इनके छियो ରାବଣ ମନେ ପକଉଛନ୍ତି ଯାଏ ମୁଁ ନୌକାରେ ଲଙ୍କାକୁ ପ୍ରବେଶ କରିବି ତେବେ ମକର ଧ୍ୱଜ ଏଇ ଏଇ ପାତାପୁରର ତମେ ରକ୍ଷା କରିଛୁ ଐସା ଭରି କାରି ତ ବାହିନୀ ତୁଇ ତୁଇ ତ ତାରିଣୀ ମା ତୁଇ ତ ମଞ୍ଜୁଳ କାନ୍ତି କାଞ୍ଜୁଳ ହାନ ମାରି ତାରିଣୀ ମା ମଇସା ଭରିଣୀ କାରି ତ ବାହିନୀ ତୁଇ ତ ମାହିନୀ ତାରିଣୀ ମା ତୁଇ ତ ମଞ୍ଜୁଳ କାନ୍ତି କାଞ୍ଜୁଳ ହାନ ମାରି ତାରିଣୀ ମା ତେବେ ମୁଁ ଯାଏ ଲଙ୍କାକୁ ଯାଏ ତେବେ ମୁଁ ଲଙ୍କାକୁ ପ୍ରବେଶ କରେ କି ବିଚିତ୍ର ଏ ଲଙ୍କାର କଣ ହେଇଛି କି ବିଚିତ୍ର ଦେଖୁଛି ମୁହିରେ ଏଇ ଲଙ୍କା ଗଡେ ନୂଆ ଦୃଶ୍ୟ କି ବିଚିତ୍ର ଦେଖୁଛି ମୁହିରେ ଶବ ପଡିଛି ମୁଡ଼ା ମୁଡ଼ା ଖାଉଛନ୍ତି ତାକୁ ପକ୍ଷୀ ଗଣା କି ବିଚିତ୍ର ଦେଖୁଛି ମୁହିରେ।